କାଲିକା ବ୍ଲଗ୍ରେ କହିଥିଲି କି ରାଣୀର ମ୍ୟାରେଜ୍ ଚାଲିଛି, ତ ସବୁକିଛି ରେଡ଼ି ଭାଉଜ କରୁଥିଲେ। ଭାଉଜ ଭାରିକାଣୀ ମିଶିକି। ରାଣୀ ବି ତା ମାମୁଁ ଘରୁ ଆସି ସାରିଥିଲା ମଙ୍ଗୁଳ ଦେଇକି। ରାଜୁ ଭାଇ ବି ବାହାରି ଗଲା ଜଇଁକି ବରଣୀ କରିବାକୁ ଆଣିବା ପାଇଁ। ମୁଁ ଆଗେ ଆଗେ ତା ଭିଡ଼ିଓ କରି କରି ଯାଉଥିଲି। ମୋତେ କହୁଛି ଶସ୍ତା କ୍ୟାମେରାମ୍ୟାନ୍ଟା। ରାଣୀ ବି ବାହାରି ଗଲା ମନ୍ଦିରକୁ ଯିବା ପାଇଁ। ଗାଡ଼ି ବି ଆସି ସାରିଥିଲା। ଝିଅ ଜୀବନର ଏଇଟା ହିଁ ସବୁଠାରୁ କଷ୍ଟ ମୁହୂର୍ତ୍ତ। ଆମେ ଛୋଟଠୁ ବଡ଼ ହବୁ ବାପା ମାଆଙ୍କ ପାଖରେ, ହେଲେ ଯିବୁ ଅଲଗା କାହା ଘରକୁ। ମୁଁ ବି ଆଉ ଦାଦା କିନା ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିର ବହୁତ ବଢ଼ିଆ ହେଇଛି। ପଣସ ତ ହେଇଛି, ଗଲାବେଳକୁ ନେଇକି ପଳେଇବା। ଇଏ ହେଉଛନ୍ତି ତ୍ରିବେଣୀଶ୍ୱର ମନ୍ଦିର। ଛୁଆବେଳେ ଆସିଥିଲି। ପାତାଳ ଫୁଟି ମହାଦେବ ଆବିର୍ଭାବ ହେଇଛନ୍ତି। ଜଗା ପାଖକୁ ଗଲୁ, ଜଗାକୁ ଦର୍ଶନ କଲୁ, ମନ୍ଦିର ପରିକ୍ରମା କରିକି ଆସିଲୁ। ଚାଲିଲୁ ସିଧା ଖାଇବା ପାଇଁ। ଖାଇସାରିକି ବର ବି ଆସି ସାରିଥିଲା, ବରକୁ ଦେଖିଲୁ। ଦି ଶଳା ମିଶିକି ରାଣୀ ହଜବେଣ୍ଡକୁ ଟେକିକି ନେଇ ଆସିଲେ। ଏଠି ବେଦୀରେ ବରର କର୍ମ ଚାଲିଛି, ଇଆଡ଼େ କନ୍ୟାର ବି କର୍ମ ଚାଲିଛି। ମାମୁଁ କନ୍ୟାଦାନ କଲେ। କନ୍ୟାଦାନ କରିସାରିକି ଏଠି ରୀନା ବସିଲା ହସ୍ତଗଣ୍ଠି ଫିଟାଇବ। ଜାଣିଥିବେ ତ ଯେତେ ଡିମାଣ୍ଡ, ଆଉ ସେ କହୁଛି ମୁଁ କ'ଣ କରିବି ବୋଲି। ଏଠି ଆଞ୍ଜୁଳି ରାଣୀ ଟେକିଲା ଅଗ୍ନିକୁ। ଅଗ୍ନିକୁ ଖଇ ଫିଙ୍ଗି ସାରିଲା ପରେ ଭାଉଜ ବସିଗଲେ କଉଡ଼ି ଖେଳିବାକୁ। ରାଣୀ ତ ଜମା ବି ଫିଟେଇ ପାରିଲାନି। ଏଠି କ୍ୟାମେରାମ୍ୟାନ୍ ଭାଇ କହୁଛନ୍ତି ସବୁ ଚାଉଳ ନେଇଗଲେ। ତ ଏଠି ଫଟୋ ଉଠା ଚାଲିଛି। ରାଜ ଭାଇ ହେଉଛି ଡେମୋ। ଏଠି ଡେମୋ ଦେଖାଉଛନ୍ତି, ସେଠି ରିଏଲ୍ରେ ଚାଲିଛି। ତ ରାଣୀକି ଖାଇବାକୁ ଦେଲେ, ତା ସ୍ୱାମୀକି ବି। ତ ରାଣୀ ବିଦା ହେଲା ବେଳେ ଆମେ ଦେଖିପାରିଲୁନୁ, ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ବାହାରି ଗଲୁ ଘରକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଫଲୋ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବ କାଲିକା ବ୍ଲଗ୍ରେ।